ଡିସେମ୍ବର 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ସେତେବେଳକୁ ଗାନ୍ଧିଜୀ ଲୋକମାନଙ୍କ ଦୃଷ୍ଟିରେ ମହାତ୍ମା ହୋଇସାରିଥିଲେ ଏବଂ ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ ବୋଲି ସମ୍ବୋଧନ କରିବା ଗୋଟିଏ ପ୍ରଥା ହୋଇଯାଇଥିଲା। ଅଧିବେଶନ ସମୟରେ ମହମ୍ମଦ ଅଲ୍ଲୀ ଜିନ୍ନା ଗାନ୍ଧୀଙ୍କୁ ମିଷ୍ଟର ଗାନ୍ଧୀ ବୋଲି ସମ୍ବୋଧନ କରିଥିବାରୁ ସେଠାରେ ଉପସ୍ଥିତ ଥିବା କିଛି ପ୍ରତିନିଧି ରାଗିଯାଇ ଚିତ୍କାର କରି ଜିନ୍ନାଙ୍କୁ ମହାତ୍ମା ଶବ୍ଦ ପ୍ରୟୋଗ କରି ସମ୍ବୋଧନ କରିବା ପାଇଁ କହିଥିଲେ ଏବଂ ଖିଲାଫତ ଆନ୍ଦୋଳନର ନେତା ମୌଲାନା ମହମ୍ମଦ ଅଲ୍ଲୀ ମଧ୍ୟ ଜିନ୍ନାଙ୍କୁ ଅନୁରୋଧ କରିଥିଲେ ଗାନ୍ଧିଜୀଙ୍କୁ ମହାତ୍ମା ଡାକିବା ପାଇଁ। ଜିନ୍ନା ଜିଦ୍ ଧରି ରହିଥିବାରୁ ଉପସ୍ଥିତ ଦର୍ଶକମାନେ ଚିତ୍କାର କରି ତାଙ୍କୁ ବସିବାକୁ କହିଥିଲେ। ତଥାପି ଜିନ୍ନା ଜିଦ୍ ଧରିଥିଲେ। ଏତିକି ବେଳେ ଗାନ୍ଧିଜୀ ଠିଆ ହୋଇ କହିଲେ, "ମୁଁ ଜଣେ ମହାତ୍ମା ନୁହେଁ, ମୁଁ ଜଣେ ସରଳ ବ୍ୟକ୍ତି। ଜିନ୍ନା ସାହେବଙ୍କୁ ଏକ ନିର୍ଦ୍ଦିଷ୍ଟ ଶବ୍ଦ ବାଛିବାକୁ ବାଧ୍ୟ କରି ତୁମେ ମୋତେ ସମ୍ମାନ କରୁନାହଁ। ଅନ୍ୟମାନଙ୍କ ଉପରେ ଆମ ନିଜ ମତାମତକୁ ଜୋର ଦେଇ ପ୍ରକୃତ ସ୍ୱାଧୀନତା ହାସଲ କରିହେବ ନାହିଁ। ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତିର ଭାଷାରେ ଆପତ୍ତିଜନକ କିମ୍ବା ଅପମାନଜନକ କିଛି ନାହିଁ, ସେ ଅନ୍ୟମାନଙ୍କ ବିଷୟରେ କିଛି ଭାବିବା କିମ୍ବା କହିବା ପାଇଁ ମୁକ୍ତ ଅଟନ୍ତି।"